ମନ୍ଦିର ପିଛା ଛାଡ଼ୁ ନାହିଁ ଘର ଜଞ୍ଜାଳ ଯେତେ ବୁଲିଲେ ତ ମଠ ମନ୍ଦିର ପିଛା ଛାଡ଼ୁ ନାହିଁ ଘର ଜଞ୍ଜାଳ ଅଣ୍ଟିରେ ପୁରାହି ରୁଦ୍ରାକ୍ଷ ମାଳ ଯେତେ ଜପିଲେ ବି ସଞ୍ଜ ସକାଳ ଦେଖା ମିଳେ ନାହିଁ ତୋର ଦେଖା ମିଳେ ନାହିଁ ତୋର ଦେଖା ମିଳେ ନାହିଁ ତୋର ଦେଖା ମିଳେ ନାହିଁ ତୋର ଆଉ ବୃନ୍ଦାବନରେ କେତେ ଖୋଜିଛି ମୋ କଳା ଧନରେ ଗଙ୍ଗା ସାଗର ଆଉ ତ୍ରିବେଣୀ ଯାଇ ବୁଡ଼ ଦେଲି ପାପ ନଗଲା ଧୋଇ ନ ବୁଝିଲୁ ମୋର ମନରେ ନ ବୁଝିଲୁ ମୋର ମନ ବୁଝିଲୁ ମୋର ମନରେ ନ ବୁଝିଲୁ ମୋର ମନ ମୋ ମନ ଆକାଶେ ମେଘ ମାଳ ମାଳ ଦେଖା ଦିଅ ଥରେ ଆହେ କୋଣାକାର ଦେଖା ମିଳେ ନାହିଁ ତୋର ଦେଖା ମିଳେ ନାହିଁ ତୋର ଦେଖା ମିଳେ ନାହିଁ ତୋର ଦେଖା ମିଳେ ନାହିଁ ତୋର ବାବୁ ଘୋରି ଚନ୍ଦନ କେବେ ସ୍ୱର୍ଗ ଦ୍ୱାରେ ନେବୁରେ ଧନ ଲୁଚାଇ ରଖିଛି ତୋର ନିର୍ମାଲ୍ୟ ଆଣି ମଲା ବେଳେ ଟିକେ ପାଇବି ପାଣି ପାତକ ଲାଗିବ ନାହିଁ ରେ ପାତକ ଲାଗିବ ନାହିଁ ପାତକ ଲାଗିବ ନାହିଁ ରେ ପାତକ ଲାଗିବ ନାହିଁ ହେଚିବ ଜୀବନ ହେ ଚକା ନୟନ ଦୟାକର ବାରେ ହେ ମଧୁସୂଦନ ଦେଖା ମିଳେ ନାହିଁ ତୋର ଦେଖା ମିଳେ ନାହିଁ ତୋର ଦେଖା ମିଳେ ନାହିଁ ତୋର ଦେଖା ମିଳେ ନାହିଁ ତୋର ଯେତେ ବୁଲିଲେ ତ ମଠ ମନ୍ଦିର ପିଛା ଛାଡ଼ୁ ନାହିଁ ଘର ଜଞ୍ଜାଳ ଯେତେ ବୁଲିଲେ ତ ମଠ ମନ୍ଦିର ପିଛା ଛାଡ଼ୁ ନାହିଁ ଘର ଜଞ୍ଜାଳ ଅଣ୍ଟିରେ ପୁରାହି ରୁଦ୍ରାକ୍ଷ ମାଳ ଯେତେ ଜମ୍ପିଲେ ବି ସଞ୍ଜ ସକାଳ ଦେଖା ମିଳେ ନାହିଁ ତୋର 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 ନମସ୍କାର ଜୟ ଜଗନ୍ନାଥ ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ପିଟୁ ଭାଇଙ୍କ ଷ୍ଟୁଡ଼ିଓରେ ଅତି ସୁନ୍ଦର ଭଜନଟିଏ ଗାଇଲି ବଢ଼ିଆ ଲେଖା ଯେତେ ବୁଲିଲେ ବି ମଠ ମନ୍ଦିର ପିଛା ଛାଡ଼ୁ ନାହିଁ ଘର ଜଞ୍ଜାଳ ବଢ଼ିଆ ଲେଖା ଅତି ସୁନ୍ଦର ଲାଗିଲା ଆକୁ ଲେଖିଛନ୍ତି
ଆଜିକାଲିର ଆଗଧାଡ଼ିର ଲେଖକ ସୁଭାଷ ଚନ୍ଦ୍ର ପରିଡ଼ା, ଅଜସ୍ର ଗୀତର ଲେଖକ, ଆଉ ଏଇ ଗୀତକୁ ସୁନ୍ଦର ଭାବେ ସ୍ୱରରେ ସଜାଇଛନ୍ତି ଫେଲୁ ଭାଇ, ସଙ୍ଗୀତ ନିର୍ଦ୍ଦେଶକ ଫେଲୁ ଭାଇ, ଆପଣମାନେ ଜାଣିଥିବେ ଫେଲୁ ଅର୍ଗାନ, ଆଉ ଏଇ ଗୀତକୁ ସଙ୍ଗୀତ ଦେଇଛନ୍ତି ଆଉ ପ୍ରୋଗ୍ରାମିଂ ବି କରିଛନ୍ତି। ଆପଣମାନେ ଏଇ ଗୀତକୁ ଦେଖିପାରିବେ ଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଗୀତ ଭଲ ଲାଗିଲେ ଭଲ କମେଣ୍ଟସ୍ ଦେବେ। ଜୟ ଜଗନ୍ନାଥ। ଓଡ଼ିଶା ପ୍ରଡ଼କ୍ସନ୍ ବ୍ୟାନର୍ରେ ପ୍ରସ୍ତୁତ ହୋଇଛି ଏହି ଗୀତଟି। ଗୀତଟିକୁ ଗାଇଛନ୍ତି ସ୍ୱନାମଧନ୍ୟ ଗୀତିକାର ଶ୍ରୀ ସିଜରଣ ମହାନ୍ତି। ଗୀତଟିକୁ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇକି ସଜାଇଛନ୍ତି ଆମର ଫେଲୁ ଭାଇ। ଆପଣ ଦେଖନ୍ତୁ, ଆପଣମାନଙ୍କ ବନ୍ଧୁବର୍ଗ ଏବଂ ସପରିବାରମାନଙ୍କୁ ଦେଖିବାର ଆଉ ଶୁଣିବାର ସୁଯୋଗ ଦିଅନ୍ତୁ। ନମସ୍କାର। ଯେତେ ବୁଲିଲେ ତ ମଠ ମନ୍ଦିର ପିଛା।